ଆଈ, ଆଜି ତୋ କଥା ବହୁତ ମନେ ପଡ଼ୁଛି। ଏବେ ବି ମୋର ବିଶ୍ୱାସ ହେଉନି କି ତୁ ଛାଡ଼ିକି ଯିବାର ବର୍ଷେ ପୂରିଗଲା ବୋଲି। କାହିଁକି କେଜାଣି ଆଜି ସେ ପିଲାଦିନର ତୋ ସହିତ ବିତେଇଥିବା ସବୁ କଥା ଆଖି ଆଗରେ ସ୍ମୃତି ହେଇ ନାଚୁଛି। ମୋର ଏବେ ବି ମନେ ଅଛି, ଖରା ଛୁଟି ହେଲେ ମୋ ମନ ଦୌଡ଼େ ଅଜା ଘରକୁ ଯିବା ପାଇଁ। ଆଉ ଅଜା ଘର ମାନେ ମୋ ଆଈର ସେଇ କୋଳ, ଆଉ ତା ହସ, ଆଉ ତା ମନ ଛୁଆଁ ଗପ। କେତେ ଭଲ ଥିଲା ନା ସେ ପିଲାଦିନ! ସକାଳ ହଉ ହଉ ଆଈ ସହିତ ବନ୍ଧକୁ ଯିବାର ମଜା ହିଁ କିଛି ଅଲଗା ଥିଲା। ଆଉ ବନ୍ଧରୁ ଆସିବା ସମୟରେ ତା ଓଦା ଲୁଗାକୁ ମୁଣ୍ଡରେ ଧରିକି ଦୌଡ଼ିକି ଆସିଲା ବେଳେ ଆଈ ପଛପଟୁ ପାଟି କରି କରି ଡାକିବାର ସେଇ ସ୍ୱର ଆଜି କୁଆଡ଼େ ହଜି ହିଁ ଯାଇଛି। ଭାବିନଥିଲି ସମୟ ଏତେ ଜଲ୍ଦି ସରିଯିବ। ଆଜି ସବୁ ଅଛି, ଆଈର ଘର ଅଛି, ଆଉ ସେଇ ଘରର ବାଡ଼ିରେ ସେଇ ଜାମ ଗଛ ମଧ୍ୟ ଅଛି, ଯେଉଁ ଗଛରୁ ଆମେ ଜାମ କାଢ଼ି ବହୁତ ଖାଇଛୁ। ଆଉ ସେ ପୁରୁଣା କୂଅ ମଧ୍ୟ ଅଛି, ଯେଉଁଥିରୁ ତୁ ଆମକୁ ପାଣି କାଢ଼ିକି ଗାଧେଇ ଦେଉଥିଲୁ, ଆଉ ଶୀତ ଦିନରେ ଥଣ୍ଡା ହେଲେ ନିଆଁରେ ସେକ ମଧ୍ୟ ଦେଇ ଦେଉଥିଲୁ। ଆଜି ସବୁ କିଛି ଅଛି, କିନ୍ତୁ ସେ ନାହିଁ। ଆଉ ସେ ଘର ଘର ପରି ହିଁ ଲାଗୁନି। ଆଉ ସେ ଗାଁକୁ ଯିବାର ମନରେ ଇଚ୍ଛା ହିଁ ନାହିଁ। ଆଉ ମୋ ମମି ବହୁତ ବାଧ୍ୟ କରିବାରୁ ଆଈ ଚାଲିଯିବାର ବର୍ଷେ ପରେ ମୁଁ ସେ ଗାଁ ଆଉ ଘରକୁ ଆସିଲି। ସେ ପୂଜା କରୁଥିବା ସମୟରେ ପିନ୍ଧିଥିବା ଶାଢ଼ୀକୁ ଦେଖିକି ପୁଣି ଆଜି ମନ ପୁରା ଦୁଃଖ ହେଇଗଲା। ତାର ସେ ହସ ହସ ମୁହଁ ବହୁତ ମନେ ପଡ଼ୁଛି। ଆଈ ଆଜି ପାଖରେ ନାହିଁ ସତ, କିନ୍ତୁ ତାର ସ୍ନେହ ଆଉ ସେଇ ଅଭୁଲା ସ୍ମୃତି ସବୁବେଳେ ମୋ ହୃଦୟରେ ସଜେଇ ହେଇ ରହିଥିବ। ମିସ୍ you ଆଈ। ଆପଣମାନେ ବି ମୋ ପରି ଆପଣଙ୍କ ଆଈକୁ କେତେ ଭଲ ପାଉଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ।